ଆପଣ ନାଁଟା ମ୍ୟାଡ଼ାମ? ହଁ ମ୍ୟାଡ଼ାମ, ତ ମ୍ୟାଡ଼ାମ ଆଜି ଗୋଟେ ଅଭିଯୋଗ କରାହେଇଥିଲା ମଝିରେ ଜିଲ୍ଲାପାଳ ପାଖେ ଡିଓ ପାଖେ, ତାଙ୍କୁ କୁହା ଅଣ୍ଡା ଦିଆଯାଉଛି, ଏନ୍ତା ଛୁଆମାନଙ୍କୁ ହଇରାଣ କରୁଛି, ଏଠି ପ୍ୟାରେଣ୍ଟ ମାନେ ପଚାରିଲା ପରେ ପ୍ୟାରେଣ୍ଟ ମାନଙ୍କୁ ବି ଧମକି ଦିଆଯାଉଛି, ଏ ଉପରେ କ'ଣ କହିବେ ଆଜି? ଆମେ ତ କଲେକ୍ଟର ମ୍ୟାଡ଼ାମଙ୍କ ପାଖରୁ ଆମର ଇନକ୍ୱାରି କର ବୋଲି ଡିଓ ଅଫିସ ଯାଏ ଆସିଲା, ଡିଓ ଅଫିସରୁ ଆମ ବିଓ ଅଫିସକୁ ଆସିଲା, ତ ବିଓ ଅଫିସରୁ ଆମେ ଅର୍ଡ଼ର ଥିଲା ସେ ଚିଠିରେ, ଆମେ ତାମାନେ କମ୍ବାଇନଲି ଆମର ଏଇ ବଞ୍ଚର ଆଜ୍ଞା ପ୍ରୋଗ୍ରାମର ବିଓ ଅଫିସ ଆଉ ବିଏଡିଓ ଆଉ ସିଆଇସିସି ଆମେ ସମସ୍ତେ ଆସିକରି ମିଶିକରି ତା ଇନକ୍ୱାରି ପାଇଁ ଆସିଛୁ, ତ ଆସିକରି ଆମର ତ ଇନକ୍ୱାରି ଚାଲିଛି ଆପଣ ଦେଖୁଛନ୍ତି, ଆଉ ଅଧାରୁ ତ ସେ ବୋଧେ କୁଆଡ଼େ ଯାଇଛନ୍ତି, ଆସିବେ କି କ'ଣ କହି ନାଇଁପାରେ, ଏବେ ବସିଥିଲେ ସେ ଅଧା କାହିଁ ଛାଡ଼ିକି ପଳାଇଲେ ମ୍ୟାଡ଼ାମ ରହିବାର କଥା ମ୍ୟାଡ଼ାମ ମୋତେ କହିଲେ ଆସୁଛି ବୋଲି, ବୋଧେ ଆସୁଥିବେ କି କ'ଣ କୁଆଡ଼େ ଯାଇଥିବେ କହିଲେ, କିଛି କାମ ବି ପଡ଼ିବ, ହଁ କିଛି କାମ ଥିବ ଆସିବି ପାରୁନି, ଆଉ ଏବେ ଆମର ଚାଲିଛି ଇନକ୍ୱାରି ଆମର ସରିନି, ଆଉ ସରିଲା ପରେ ଆମ ରିପୋର୍ଟ ପୁଣି ଆମେ ଡିଓଙ୍କୁ ଦେବୁ, ଡିଓ ଥ୍ୟାଙ୍କ ୟୁ ମ୍ୟାଡ଼ମ, ବହୁତ ବହୁତ ଧନ୍ୟବାଦ। ଆମେ ଆମେ ଶୁଣା ମ୍ୟାଡ଼ମ କେତେ ଇନକ୍ୱାରି, ଆଉ ଟୋଟାଲ ସାରା ଅଣ୍ଡା ଦିଆଯାଇଥିଲା ତା ଛୁଆମାନଙ୍କୁ ଯେନ୍ଟା ଦିଆଯାଇଥିଲା ରିଜେକ୍ଟ ଅଣ୍ଡା ଯେନ୍ଟା କୁହାଯାଇସି ବଜାରରେ ଯେନ୍ଟା ଅଧାରୁ ଅଧା ପ୍ୟାରେଣ୍ଟ ଯେନ୍ତା କହୁଛନ୍ ସେ ହିସାବରେ ଆମେ ଶୁଣୁ ଯାହା ହେବା। ଥ୍ୟାଙ୍କ ୟୁ। ହଁ ସାର୍ କହିବେ ସାର୍, ଆଜି ଆପଣ ପ୍ରେଜେଣ୍ଟ ଥିଲେ ତ ଆପଣ ନାଁଟା ପହିଲା ପରିଚୟଟା ଦେବେ? ସୁଶାନ୍ତ ବଞ୍ଚର ମୋ ନାଁଟା, ଆଉ ଆମର ଏଲିଭେସନ ଆସିଥିଲା ଏଟିଏମ୍ ଉପରେ, ତ ତାରି ଉପରେ ଆମର ଏମ୍ବିଓ ସିଆସି ଢଙ୍କୁଡ଼ା ଆଉ ଆମର କମିଟି ମେମ୍ବର ସାମ୍ନାରେ ଆମେ ଢଙ୍କରେ ଇନକ୍ୱାରି ଚାଲିଛେ, ଆଉ ସେ ଆମର ପୁରୁଣା ଏଚ୍ଏମ୍ ବି ଆସିଥିଲେ, ଏବେ ବର୍ତ୍ତମାନ ଥିଲେ ଯାଇଛନ୍, ଚାଲି ଯାଏ ଇନକ୍ୱାରି ତାର ଉପରେ ଉପରେ ଜଣାପଡ଼ିବ କାଣା ଠିକ କହିବେ। ହଁ ସାର୍ ମ୍ୟାଡ଼ମ ଆପଣଙ୍କ ନାମ ନାଁଟା କହିବେ? ରଚନା ସିଂ, ସିଆଇସିସି ଆଶାପାଲି। ଆଜ୍ଞା, ଏ ସ୍କୁଲରେ ଯାହା ବି ଆମର ଏମ୍ଡିଏମ୍ର ବାବଦରେ ଯାହା ଅଭିଯୋଗ ଯାଇଛେ କଲେକ୍ଟର ମ୍ୟାଡ଼ାମଙ୍କ ପାଖେ, ସେଟା ଡିଓ ମ୍ୟାଡ଼ାମଙ୍କ ନୁ ଆମର ନିକେ ଆସିଛେ, ଆମେ ଇନକ୍ୱାରିରେ ଆସିଛୁ, ଆଜି ସମସ୍ତ ମେମ୍ବର ଆଉ ତାଙ୍କୁ ଡକା ହେଇଛେ, ଆଉ ସେସବୁରେ ଆମେ ସବୁ ଖାତା ଗୁଡ଼ାକ ଦେଖୁଛୁ, ଆଉ ସବୁ ଯାହା ଅଛି ସବୁ ଖାତାରୁ ଆମେ ଦେଖିମୁ, ଆଉ ମେମ୍ବରମାନଙ୍କର ମତାମତ ନେଇକିରି ଆମେ ରିପୋର୍ଟଟେ ରିଟର୍ନ ରିପୋର୍ଟଟେ ଦେବୁ। ହଁ ଥ୍ୟାଙ୍କ ୟୁ ମ୍ୟାଡ଼ମ। अरे हम सुन लो, ये लोग रिपोर्ट तो दे देंगे, अब डिसाइड जो होगा ऊपर में होगा, बस इनका काम है अपना इंक्वायरी किए रिपोर्ट किए और दे देंगे। आप नाटक है मैडम? आज्ञा। आप स्कूल का ना? अच्छा पेरेंट है। हाँ ये मझे आप मैडम जिलापाल ऑफिस के जाइए जाए आज इंक्वायरी कहना कह ତ ବର୍ତ୍ତମାନ ମ୍ୟାଡ଼ମ ଆଜି ଆପଣ କାଣା କାଣା କହିଲେ? ସେ ଯେନ୍ତା ଅଣ୍ଡା ଅଣ୍ଡା ଉପରେ ଗୋଟେ କଥା କହିଲା, ଆଉ 500 ଗୋଟେ କାଣା କହୁଥିଲେ? ହଉ ଥ୍ୟାଙ୍କ ୟୁ। ହଉ ବହୁତ ବହୁତ ଧନ୍ୟବାଦ। ଆପଣ ମେନ୍ କମ୍ପ୍ଲେନ୍ଟା କାଣା ମ୍ୟାଡ଼ମ? ମ୍ୟାଡ଼ମ କଚା ଅଣ୍ଡା ଦେଉଥିଲେ, କହିଲାକେ ସିଝେଇକରି ଦେଲେ, ସିଝେଇକରି ଦେଲା ଉତାରୁ ଛୁଆମାନଙ୍କେ ଛଣେକରି ନାଇଁ ଦିଆହେଇ, ଛିଲ୍କା ସାଙ୍ଗେ ଦିଆହେଲା, ଛୁଆମାନେ ଫଟେଇକରି ଦେଖିଲେ କଲା କଲା ବାହାରୁଥିଲା ଅଣ୍ଡା,
तीन चारटा छुआ नौ मुई छिनिक अंडा फिकीचे मैडम लेके आसी पूरे कहीचे भी असीमा मैम के असीमा मैम कहीछ आम नाई जानी से एच एम के कह मैडम नाई थी मुई किसी नाई कह कचा अंडा दिहला कहली बेले दिन इनके अफिस्क टे आसिक इनके मैडम के कहली सागे सांग जाकर मल्टी के कहले अंडा सीझे दि बोलिकी मैडम निजे ही कही चलो थैंक यू मैडम हला के से गुटे तो कथा ना नाटक आपन भी अभियोग आपन कण अभियोग कल आपन छुआ पढ़ुचे कहीं अच्छा कण असुविधा है अरे असुविधा कण है कह थैंक यू सर बहुत बहुत धन्यवाद आज्ञा आपकी आवाज संबलपुर जसवीर सिंह की रिपोर्ट। अभी हमने देखा मेन मुद्दा यहाँ पर देखा जाता है अंडा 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 जो पूरा सारा अंडा बच्चों को दिया जाता है खुद पेरेंट टीचर और हमारे जिलापाल ने खुद इंक्वायरी के लिए भेजा और सारे सारे पूरा एक्टिव होके इंक्वायरी कर रहे हैं और इंक्वायरी करने के बाद यह रिपोर्ट जिलापाल को देंगे फिर जिलापाल जो डिसीजन लेगा वो बात की बात है। आपकी आवाज़ संबलपुर जसवीर सिंह की रिपोर्ट।